ଅଜା କଣ ହାରିଲୁ? କଣ ବାଣ ନେଇ ଖାଇଲୁ? ବାଣ ନେଇକି ଆଇନି। ଏ ଖାଡି କାହିଁକି ଆଣିଛୁ? ବୁଢା ବୁଢୀ ଜାଳିବେ ବୋଧେ। ନା ଲୋ ଅଜା, ଆଉ ଏଟା ବଡ ବଡ ବମ୍ ମଡା ନା, ଏ ଖାଡିର ବମ୍ ମଡାକୁ ଫୁଟେଇବୁ। ବଡ ବଡ ବମ୍ ହାଡେ ତମ ଏବେ ତାକୁ ବୁଝଉଥିଲି। ଆରେ ତମେ ହଉଛ ଯୁବ ଶକ୍ତି, ଏତେ ବାଣଟାକୁ ଡରୁଛ କଣ? ସାହସ ହବା ଦରକାର, ଗୋଟେ ବାଣକୁ ଡରୁଛ। ନା ଲୋ ଅଜା, ଏଟା ବଡ ବଡ ବମ୍ ମଡା ବା। କେତେ ବଡ ବଡ ବମ୍? କରୁଣା ଯେତେବେଳେ ତମ ବୟସରେ ଥିଲା, କେତେ ବଡ ବଡ ବମ୍ ମୁଁ ହାତ ନଗେଇ ଫୋପାଡ଼ି ଦେଇଛି। ମିଜାଇଲ ହାତ ନଗେଇ ଫୋପାଡ଼ି ଦେନେ ପଚାରୁ ନା। ତୁ ବଡ ବମ୍ ଛାଡ, ଏଇ ଛୋଟ ବମ୍ ଟା ଦେଖି ହାତରେ ଫୁଟେଇଲୁ। ଦେଖେ ଛୋଟ ବୈଜ୍ଞାନିକ କରୁନା ଯା, ଏ ତୁଳସୀ ଭାଉଜ ନା କଣ? ତୁଳସୀ ଭାଉଜ ଯଦି ଶଳା ବିଛୁଆତି ବୁଦାରେ କଣ କରୁଥିଲା? ଏଙ୍କର ଉପରେ ଗୋଟେ ଏକ୍ସପେରିମେଣ୍ଟ କରିବାକୁ ପଡିବ। ଏକ୍ସପେରିମେଣ୍ଟ କରିବି ଆଉ ବୁଝିବି ତାଙ୍କର ସେ ବିଛୁଆତି ବୁଦା ମୂଳେ କାମ କଣ। ଲୋ ଅଜା